ଆମର ଯେହେତୁ ଖଣି ବନ୍ଦ ଅଛି, ଖଣି ଖନନ ଏବଂ ପରିବହନ ବନ୍ଦ ଅଛି, ସେଥିପାଇଁ ତହସିଲଦାରଙ୍କୁ ଆମେ ଆମର ଆବେଦନ ପତ୍ର ଦେବା ପାଇଁ ଆସିଥିଲୁ। କ'ଣ ଆବେଦନ ରହିଛି? ଆମର ଖଣି ଖନନ ଦୀର୍ଘ ମାସ 1.5 ମାସ 2 ମାସ ହେଲା ବନ୍ଦ ଅଛି, ତାକୁ ଚାଲୁ ରଖିବା ପାଇଁ ଆମର ଏଟା ଦାବିପତ୍ର ଦେବା ପାଇଁ ଆସିଥିଲୁ। ଖଣି ଖନନ ଦ୍ୱାରା କ'ଣ ଉପକୃତ ହେଉଛନ୍ତି ଯେ ଆପଣ ଆସିଛନ୍ତି କହୁନାହାନ୍ତି? ଖଣି ଖନନ ହେବା ଦ୍ୱାରା ଆମର ଖଣି ଅଞ୍ଚଳରେ ପାରିପାର୍ଶ୍ୱିକ ଯେତିକି ଗ୍ରାମ ଅଛି ସମସ୍ତ ଗ୍ରାମର ଲୋକ ଆମେ ସୁବିଧାରେ ବଞ୍ଚୁଛୁ ଏବଂ କାମଧନ୍ଦା ପାଇକି ସମସ୍ତେ ରୋଜଗାର କରୁଛୁ ଏବଂ ସୁରୁଖୁରୁରେ ବଞ୍ଚି ଆସୁଛୁ। ଆଚ୍ଛା, ଗତକାଲି ଯେଉଁ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ କହୁଛନ୍ତି କି ଅଞ୍ଚଳରେ ଖଣି ଖନନକୁ ବିରୋଧ ନୁହଁ, କିନ୍ତୁ ଅଞ୍ଚଳରେ ଗୋଟେ କାରଖାନା ଦରକାର ବୋଲିକିରି, ତ ଏ ସ୍ଥିତିରେ କାରଖାନା ଦରକାର ନିହାତି ଜରୁରୀ ନା ନାହିଁ? କାରଖାନା ତ ଦୀର୍ଘ 20 ବର୍ଷ ହେଲା ସେ କଂସାରୀଗୁଡ଼ାରେ ଜମି ଅଧିଗ୍ରହଣ କରିଛି ଏବଂ କାରଖାନା ନିଶ୍ଚିତ ଭାବରେ ହେବ। କମ୍ପାନୀର ନିଜସ୍ୱ ତ୍ରୁଟି ଯୋଗୁଁ 10 ବର୍ଷ ପଛକୁ ପଳାଇଲା, କମ୍ପାନୀ ହେବା କଥା ନିଶ୍ଚିତ ଭାବରେ ହେବ। ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି ସେଇଟା ଏବେର ଡିମାଣ୍ଡ ନୁହଁ, ଆମେ ତ ବହୁତ ଆଗରୁ ଡିମାଣ୍ଡ କରୁଛୁ, ସେମାନେ ନିଜର ଫାଇଦା ପାଇଁ ସେ ଡିମାଣ୍ଡ କରୁଛନ୍ତି। କମ୍ପାନୀକୁ ତ ଆମେ ସ୍ୱାଗତ କରୁଛୁ, ଖଣି ଖନନକୁ ସ୍ୱାଗତ କରୁଛୁ, ପରିବହନକୁ ମଧ୍ୟ ସ୍ୱାଗତ କରୁଛୁ ଆମେ। ଆଚ୍ଛା, ତ ବର୍ତ୍ତମାନ ଗତକାଲି ଯେଉଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି କ'ଣ କହିଲେ? ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଅଳ୍ପ ଦିନ ଭିତରେ ସରକାରଙ୍କୁ ଏ ବାବଦରେ ମୁଁ ଅବଗତ କରାଇବି ଏବଂ ଖଣି ଖନନ ଏବଂ ପରିବହନକୁ ଚାଲୁ ରଖିବା ପାଇଁ ମୁଁ ପ୍ରୟାସ କରିବି। ଓକେ, ଠିକ୍।